ଆମ ଧାନ ବାଡିଆକୁ ଏତେ ଭଲ ଭଲ ମଜୁରୀ ଆମକୁ ମିଳିଯିବ ବୋଲି ଆମେ କେହି ଭାବି ବି ନଥିଲୁ। ଆଜି ସନ୍ଧ୍ୟା ବେଳେ ଆମେ ସମସ୍ତେ ଧାନ ବାଡିଆ କାର୍ଯ୍ୟକ୍ରମରେ ଲାଗି ପଡିଥିଲୁ। ସେତିକିବେଳେ ମୋ ଭାଇର ସାଙ୍ଗମାନେ ଆମ ଘରକୁ ଆସିଥିଲେ ନୂଆ ବର୍ଷ ପାଇଁ ଫିଷ୍ଟ କରିବେ ବୋଲି। ହେଲେ ଆମ ସମସ୍ତଙ୍କୁ ଧାନ କାମରେ ବିଜି ଥିବାର ଦେଖି ସବୁ ଭାଇମାନେ ମିଶି ମତେ କହୁଛନ୍ତି, "ହଇ ରେ, ତୁ ଯୋଉ କଙ୍କି ଭଳିଆ ହେଇଛୁ, ଏ ଭିଡ କାମ ସବୁ ତୁ କରିପାରିବୁ ନା। ପଛେ ମାଉସୀର ତୋର ଯା ଆମ ପାଇଁ ଚିକେନ ତରକାରୀ ଆଉ ଭାତ କରିଦବ, ଆଉ ତୁ ସକାଳକୁ ଟିକେ ନାଲି ପାଣିର ବ୍ୟବସ୍ଥା ବି କରିଥିବୁ। ତା ଭିତରେ ଧାନ ବାଡିଆ ସଜାଇଥିବ ଆଉ ଆମେ ସମସ୍ତେ ମିଶି ନୂଆ ବର୍ଷ ପାଇଁ ବୁଲିବା ପାଇଁ ଯିବା।" ତାଙ୍କ କଥା ଶୁଣି ମୁଁ ଜଲ୍ଦି ଜଲ୍ଦି ଭାତ ରୋଷେଇ କରିଦେଲି ଆଉ ମୋ ମା ଭଲସେ ଚିକେନ କୁ କଷା କଷି କରି ତରକାରୀ ବି କରିଦେଲା। ହେଲେ ଆମ ସମସ୍ତଙ୍କର କପାଳ ଏତେ ଜୋରରେ ଫଟା ଯେ ଆମେ ଖାଇଲା ବେଳକୁ ଲାଇନ ଟା ବି ପଳେଇଲା। ତାପରେ ସକାଳୁ ସମସ୍ତେ ନାଲି ପାଣି ପିଇ ସାରିଲା ପରେ ଜଣେ ଭାଇ ମତେ କହୁଛନ୍ତି, "ରାତିର ଚିକେନ ତରକାରୀ ଆଉ ଭାତ ତ ଅରିଜିନାଲ ଥିଲା, ହେଲେ ସକାଳର ନାଲି ପାଣି ଟା ପୁରା ଡୁପ୍ଲିକେଟ ହେଇଗଲା।"